ओम श्री साई अनंत असीम साई कथा सागर परे आकाश परे साई चिंतनर परिवेश भीतर को आपण को पाछटी नौचु जदि प्रश्न हुए गुरुंकर इंगित पाइले शिष्यर कौन परिवर्तन हुए ताहले प्रथम कथा है गुरु होचंती सीए जी शिष्य को अंधार भितर अज्ञान अंधकार भितर आलोकर पथ देखाते शिष्यर जीवन में अनेक परिवर्तन हुए गुरु शिष्य को खोजुथांती शिष्य गुरु को खोजुथांती दुई जणकर जेतेबेले मिलन हो जाए सेतेबेले कौन हुए ना तार आहार तार बसन भूषण निद्रा एमिति कि तार चिंतनर मध्य परिवर्तन हुए से मंद संगति त्याग करे मंद भावना त्याग करे आउ लागे तार अंतर भितरे सद्गुरु अधिष्ठित होती सी जहाँ करुची एमती कि सी जहाँ चिंता करुचे तार मनर प्रति तरंग जमीती पाखे बंधा से सबकि जानुंट सी जाणी कथा मन को जिते आसे से मंद चिंता आसब कड़ साई संपर्क आपन को जनवाई से विषय चर्चा करने विभिन्न धीमान लोक ता विषय कौन चिंता करुंपी आमर गोटे भाग हूँ साई दरबार जय श्री साई साईबाबा नित्य उपासनार एक प्रमुख अंग बा नीति होची साई आरती ए आरतीर महात्म्य एपरी एवं आरती दर्शन प्रभाव एपरी जे भोर चारिटारे दर्शन करने राति दसटारु लोक माने लंबा धाड़ी प्रतीक्षा कर सकाळ आरती दर्शन करने ता परदिन भोर आरती दर्शन करने राति दसटारु हजार हजार लोक लंबा धाड़ी प्रतीक्षा कर रही था बर्ष बर्ष धरी यह धारा चली बाबा आरतीर महात्म्य कौन आज ए विषय आलोचना करवा आलोचनापी आम गहर अच्छा साई भक्त श्रीमती रीता राय वरिष्ठ सांबादिक तथा साई साहित्यर जन प्रतिष्ठित लेखक श्रीजुक्त किशोर शतपथी एवं पंडित चिरंजीव मिश्र प्रथम आलोचना आरंभ करवा पंडित चिरंजीव मिश्र श्रीजुक्त मिश्र बाबा आरतीर महात्म्य देखु प्रत्येक दिन शिरडी पीठ से चारिटी आरती बाबा हुए काकड़ आरती मध्यान आरती संध्या आरती एवं राति सेज आरती हुए सकाल काकड़ आरती देखापी लोक मैंने राति रु लंबा लाइन रे था आरतीर महात्म्य कौन आरती अर्थ आर्थ डाक रात्रि की अर्थ डाक रात्रि की आ रात्रि रात्रि शब्द अर्थ रात्रिटा को तीन भाग विभक्त कराई आम जो सकाल कराई मध्यान कराई संजय कराई तेणु आर्थ डाकिया डाकिया रात्रो विदर्थ अर्थ राति देवता माने बा बाबा एमाने सब जेझा जेझा भक्त मानक जाकि पहुँचती पहुँचवा समय विभिन्न प्रकार इल स्पिरिट जो अच्छी इल स्पिरिटर नजर सब रही जाए जो गुड़ाक नजर रही था भक्त माने बाबा आरती से पाठ करती बाबा मन मन मध्य आरती करती जहाँफल कि कौन सी खराब नजर बाबा क्षेत्र लगे रात्रद्रो विद्यार्थ पिशाच डाकिनी सिद्ध जोगिनी लाकिनी हाकिनी साकिनी एमाने सब जिते सब खराब अच्छा इल स्पिरिट माने एमाने भी संथों को पथच्युत करने चाहती तथापि से मानकर उद्देश्य थाए लोक डाइवर्ट होते संथ भी विश्वामित्र भी मैनकार फाशे पड़ जाते किसी कि जेहेतु एमाने जेहेतु उच्चकोटीर संथ एमानको सहित कार्य विच्युत करने चाहती तेणु से भक्त माने बाबा देहर यही सब कार्य को उजाड़ी दे बाबा आहरी मंगलभूत बा मंगलमय कर दिं उत्तिष्टम कमलाकांतम उत्तिष्टम गरुड़ध्वजम उत्तिष्टम वेदतम कार्यम पूर्व संध्याम प्रवर्तते भी कहती कहे बापा शुपड़ी शज्ञार उत्थापन करके पूर्व संध्या को पुणी आने भेरी पूर्व स्मृति की आने भेरी अर्थ भक्त मान भाई जागरण सृष्टि श्रीमती राय आपड़ जेको समय शिरडी जाइए ना कहीं देखे थे आरती भक्त मान लंबा धाड़ी एवं आरती दर्शन पर 600 टाँ 400 टाँ एमती मूल्यर टिकेट भी कराई थाए तथापि भक्त मानते से आरती दर्शन पर आतुरता और व्याकुतार कौन सीमा न थाए जेकोसी भक्त श्रेणी गले साई बाबा आरती दर्शन पर निश्चित भाव मनरे तार उत्कंठा रखी थाए आकांक्षा रखी थाए आपण संपर्क अनुभूति कौन
ଦେଖନ୍ତୁ ମୁଁ ତ ନିଜେ ରାତି 12:30 ଯେତେବେଳେ ସରିଯାଏ ବାବାଙ୍କର ସେଜ ଆରତୀ ଦ୍ୱାରିକା ମାଇରେ, ମୁଁ ସବୁବେଳେ ଦ୍ୱାରିକା ମାଇରେ ସେଜ ଆରତୀ ସାରିକିନା ଇମିଡିଏଟ୍ ଯାଇକିନା କ୍ୟୁରେ ଲାଇନ୍ ଲଗେଇଦିଏ କାକଡ଼ ଆରତୀ ଦେଖିବା ପାଇଁ। ମୁଁ ଯେତିକି ଶୁଣିଛି ଯେ କାକଡ଼ ଆରତୀରେ କୁଆଡ଼େ 33 କୋଟି ଦେବତା ଏକାଠି ହୁଅନ୍ତି ବାବାଙ୍କର ମହାସ୍ନାନ ସମୟରେ, ଆଉ ସେଜ ଆରତୀରେ ବାବା ଶୋଇବାକୁ ଗଲା ପୂର୍ବରୁ ତଥାସ୍ତୁ କରିଦେଇ ଭକ୍ତମାନଙ୍କୁ ଯାଆନ୍ତି। ତେଣୁ ଯିଏ ଯାହାର ମନସ୍କାମନା ଅଳିଅର୍ଦ୍ଦଳି ନେଇ ବାବାଙ୍କ ପାଖକୁ ଯାଇଥାଏ ସେ ସେଜ ଆରତୀ ନିଶ୍ଚୟ ଆଟେଣ୍ଡ କରିବ, ଆଉ କାକଡ଼ ଆରତୀ ନିଜେ ଆଟେଣ୍ଡ କରିବ। ଏକୁ ଛାଡ଼ିଦେଲେ ମୁଁ ଭାବେ ଆରତୀଟା ଆକ୍ଚୁଆଲି ହେଉଛି ଗୋଟେ ମାନେ ରକ୍ଷା କବଚ, ଗୋଟେ ଭକ୍ତ ପାଇଁ ରକ୍ଷା କବଚ। ଆରତୀଟା ଗୋଟେ ମହୌଷଧି, ମାନେ କଷ୍ଟ ସମୟରେ ଏଇଟା ମାନେ ଗୋଟେ ଆଣ୍ଟିବାୟୋଟିକ୍ର କାମ କରେ। ପ୍ରତ୍ୟେକ ସାଇ ଭକ୍ତଙ୍କ ପାଇଁ ଆରତୀ ଏକ ମାନେ ଆରତୀ ନିଶ୍ଚୟ, ମାନେ ପ୍ରତ୍ୟେକ ଭକ୍ତ ବାବାଙ୍କ ଆରତୀ ନିଶ୍ଚୟ କରେ। ସାଇ ସଚ୍ଚରିତ୍ରରେ ଆପଣ ପଢ଼ିଥିବେ ଯେତେବେଳେ ମୈନାତାଇର ପ୍ରସବ ବେଦନା ଲାଘବ କରିବା ପାଇଁ ବାବା ଉଦ୍ଦି ସହିତ ଆରତୀ ବହି ଗୋଟିଏ ପଠାଇଥିଲେ, ତାଙ୍କ ରାମଗିରି ବୁବା ନେଇକି ଯାଇଥିଲେ, ତାଙ୍କୁ ମୈନାତେଇକୁ ଉଦି ପାଣି ଗୋଳିକିନା ପିଇବାକୁ ଦିଆଯାଇଥିଲା, ଆଉ ନାନା ସାହେବ ତାଙ୍କ ପତ୍ନୀଙ୍କୁ କହିଥିଲେ ଆରତୀ ବୋଲିବା ପାଇଁ। ପ୍ରସବ ବେଦନା ଯେଉଁଟା ସବୁଠୁ କଷ୍ଟ ଯନ୍ତ୍ରଣା ଗୋଟେ ସ୍ତ୍ରୀ ଲୋକ ପକ୍ଷେ, ତ ସେଇଟା କଷ୍ଟକର ସେ ଯନ୍ତ୍ରଣାରୁ ମୁକ୍ତି କରିବା ପାଇଁ ଆରତୀ ବହି ହିଁ ସେଠି ଔଷଧର କାମ କରିଥିଲା। ତେଣୁ ପ୍ରତ୍ୟେକ ସାଇ ଭକ୍ତ ଯେତେ କଷ୍ଟକର ମୁହୂର୍ତ୍ତ ଥାଉ ମଧ୍ୟ ଆରତୀଟିକୁ କେବେ ମାନେ ଆରତୀ ସମୟରେ ନିଶ୍ଚୟ ବାବାଙ୍କ ମନ୍ଦିରରେ ସମୟ ଯଦି ଅଛି ଉପସ୍ଥିତ ରୁହନ୍ତି। ଆରତୀଟା ହେଉଛି ଗୋଟେ ବାବାଙ୍କ ସାଥିରେ ଯୋଗସୂତ୍ର ସ୍ଥାପନା କରେ, ଭକ୍ତର ଭାବର ଆଦାନ ପ୍ରଦାନ କରେ ଆରତୀ। ଶ୍ରୀଯୁକ୍ତ ଶତପଥୀ, ଆପଣ ସେଠି ଯାଇଥିବେ, ଏ ସମ୍ପର୍କରେ ଆପଣ କ'ଣ କହିବେ ଯେ ଆମେ ଯଦି ଦେଖିବା ଯେ ଯେତେ ସମୟ ଧରି ବାବାଙ୍କର ଆରତୀ କରାଯାଏ, 22 ମିନିଟ୍, 25 ମିନିଟ୍ ଲମ୍ବା ସମୟ ଧରି, ଅନ୍ୟ କୌଣସି ଦେବାଦେବୀଙ୍କ କ୍ଷେତ୍ରରେ ପ୍ରାୟତଃ ଦେଖାଯାଏ ନାହିଁ। ଦ୍ୱିତୀୟରେ ସେ ଆରତୀରେ ଥିବା ଯେଉଁ ଭଜନ ଜଣାଣ ଏବଂ ତାଙ୍କର ସ୍ତବନ, ସେଗୁଡ଼ିକ ସବୁ ଗୁରୁତ୍ୱପୂର୍ଣ୍ଣ ନୁହେଁ କି? ସାଧାରଣ ଲୋକ ହିସାବରେ ମୁଁ ଜାଣେ ଯେ ଆଳତୀ ଯେତେବେଳେ ଆମେ କରୁଛେ, କାକଡ଼ ଆଳତୀ ଯେତେବେଳେ କରୁଛେ ଆମେ ସକାଳ ରାତି 4:30 ବେଳକୁ କରୁଛେ, ତାହା ବାବାଙ୍କ ସହିତ ବାବାଙ୍କୁ ଦର୍ଶନ କରିବା ଏବଂ ସେ କ'ଣ କରେ ନା ଆଳତୀ ଅଗ୍ନି ଦେଇକି ଆଳତୀ କରିବା, ଏବଂ ସେ ପ୍ରଥମ ସଂଯୋଗ ଆମର ଆରମ୍ଭ ହୁଏ ସେତିକିବେଳେ ଯେତେବେଳେ ଆମେ ଆଳତୀ କରୁ ଯେ ବାବା ତୁମ, ଏବଂ ସେଥିରେ ଏବଂ ପ୍ରତ୍ୟେକ ଆଳତୀରେ ଗୋଟିଏ ଗୋଟିଏ ଶୁଳ୍କରେ ଗୋଟିଏ ଗୋଟିଏ ଶୁଳ୍କ ରହିଛି ଯେଉଁଥିରେ କି ଭିନ୍ନ ଭିନ୍ନ ରହିଛି, ଯେତିକି ମୋର ଶୁଳ୍କ ମନେ ନାହିଁ, କିନ୍ତୁ ମୁଁ ଯେତିକି ଦେଖିଛି ମୋର ଯାହା ମନେ ପଡ଼ୁଛି ଭିନ୍ନ ଭିନ୍ନ ଶୁଳ୍କ ଗୋଟିଏ ଗୋଟିଏ ଅଛି, ଅନ୍ୟ ସବୁ ଯାକ ପ୍ରାୟତଃ ସମାନ, କେବଳ ଗୋଟିଏ ଗୋଟିଏ ଶୁଳ୍କ ପାର୍ଥକ୍ୟ ରହିଛି ସେଥିରେ। ଏବଂ ସେତେବେଳେ ପ୍ରଥମେ ସେ କୁହେ ଯେ ବାବା ମୁଁ ଆସିଲି ସକାଳ ଆଳତୀ ଆମେ କଲି, ମୁଁ ମୋର ସକାଳର କାମ ବର୍ତ୍ତମାନ ମୁଁ ଆରମ୍ଭ କରିବି ସୋମବାର ଇଏ ଯାଏ, ତେଣୁ ମୋତେ ଆପଣ ଶକ୍ତି ଦିଅନ୍ତୁ, ଏବଂ ସେ ଶକ୍ତି ପାଇଁ ସଂଯୋଗ ସେ ସୃଷ୍ଟି କରେ ଆରତୀ ମାଧ୍ୟମ। ସେଥିରେ ଆପଣ ଦେଖିବେ ଆଳତୀ ପ୍ରଥମ ହୁଏ ଯେତେବେଳେ ଗୋଟିଏ ଓଙ୍କାର ହୋଇକି ରୁହେ, ଓଂ ସୃଷ୍ଟି ହୁଏ ସେ ଆଳତୀରେ ପ୍ରଥମ, ତାପରେ ପାଦରେ ଆଳତୀ ହୁଏ କେମିତି ପଣ୍ଡିତ ମହାସେବ ବେଶୀ ଜାଣିଥିବେ, ଯେତିକି ମୁଁ କିଛି କ'ଣ ଛୋଟିଆ ପୋଟିଆ ବହି ପଢ଼ିକି ଯେତିକି ଜାଣିଛି, ପାଦ ନାଭି ମୁଖ ଏଇଭଳି ଭାବରେ ଆଳତୀ ଯାଏ। ତା ପ୍ରଥମ ଓଂ ପାଦ ନାଭି ତାପରେ ମୁଖର ଦର୍ଶନ କରାଯାଏ। ପ୍ରଥମ କାକଡ଼ ଆଳତୀ ପରେ ସେ ତାର ଶକ୍ତି ନିଏ ବାବାଙ୍କଠୁ, ଭକ୍ତ ବା ଯେଉଁ ଯେତେ ପରିମାଣରେ ଭକ୍ତ ଥାନ୍ତି ତାଙ୍କ ଭିତରେ ଗୋଟେ ଶାନ୍ତି ଗୋଟାଏ ସକାରାତ୍ମକ ସୃଷ୍ଟି ମନୋଭାବ ସୃଷ୍ଟି ହେବ, ତାପରେ ସେମାନେ ଯିବେ। ମଧ୍ୟାହ୍ନ ଆଳତୀ ଯେତେବେଳେ କରାଯାଉଛି ମଧ୍ୟାହ୍ନ ଆଳତୀ ବେଳେ ଭୋଗ ଲାଗିବ ସେତେବେଳେ ଠାକୁରଙ୍କ ପାଖରେ, ତେଣୁ ଭୋଗ ପାଇଁ ଯେଉଁ ଆପଣଙ୍କର ଭିତରେ ଯେଉଁ ଆଳତୀ କରାଗଲା ଏବଂ ଯେଉଁ ଭୋଗ ରହିଛି ସେ ପ୍ରସାଦ ତ ମଣିଷ ବି ଯିବ ଖାଇବ, ଭକ୍ତ ଯାଇକରି ଖାଇବ, ଏବଂ ସେତେବେଳେ ତା ଭିତରେ ଆସେ ଗୋଟେ ଲାଳ ସୃଷ୍ଟି ହୁଏ ତା ଭିତରେ ଭୋଜନ ଏବଂ ଆଳତୀ ଭିତରେ, ଯେ ଭୋଜନକୁ ତୁମେ ମୋର ମୁଁ ଯେଉଁ ଭୋଜନ କରିବା ପରେ ଆପଣଙ୍କର ପ୍ରସାଦ ନେଇକି ସେ ଯେମିତି ପବିତ୍ର ହେବ ତାକୁ ନେଇକି ହୁଏତ ସେ ପାଇଁ ସେ ସମ୍ପର୍କ ପ୍ରତିଷ୍ଠା ପାଇଁ ତେଣୁକରି ଅଗ୍ନିକି 4ଟି ଜାଗାରେ ଅଗ୍ନିର ସାକ୍ଷୀ ରଖାଯାଉଛି। ବାବାଙ୍କର ଗୋଟେ ଆଳତୀ ପଞ୍ଚ ଆଳତୀରେ କରାଯାଏ, ଏହାର କିଛି ବିଶେଷ ତାତ୍ପର୍ଯ୍ୟ ଅଛି କି ଶ୍ରୀଯୁକ୍ତ ମିଶ୍ର? ପଞ୍ଚ ଆଳତୀ ହେଲା ପଞ୍ଚ ତତ୍ତ୍ୱକୁ ନେଇକି ପଞ୍ଚ ଆଳତୀ କରାଯାଇଛି। ଆପତ୍ତେଜ ବାୟୁ ଯେଉଁ ଆକାଶ ଆମ ଅଛି ପଞ୍ଚତତ୍ଵ, ଏ ଶରୀରଟା ପଞ୍ଚତତ୍ଵ ଉପରେ ଗଢ଼ା। ପଞ୍ଚ ଆଳତୀ ଦ୍ୱାରା ବାବାଙ୍କର ପଞ୍ଚ ଶରୀରକୁ, ଶରୀରରେ ଯେଉଁ ପଞ୍ଚମହାଭୂତ ଅଛି ପଞ୍ଚମହାଭୂତକୁ ଶୁଦ୍ଧି କରାଯାଏ। ପଞ୍ଚମହାଭୂତ ଅଗ୍ନି ତତ୍ତ୍ୱ ଦ୍ୱାରା, ବାୟୁ ତତ୍ତ୍ୱ ଦ୍ୱାରା, ଜଳ ତତ୍ତ୍ୱ ଦ୍ୱାରା, ଆଉ ଆକାଶ ତତ୍ତ୍ୱ ଦ୍ୱାରା, ଏଇସବୁ ତତ୍ତ୍ୱ ଦ୍ୱାରା ଆରତୀ କରି ସାଇନାଥଙ୍କର ଆରତୀଟା ପଞ୍ଚ ଆଳତୀ ଅର୍ଥାତ୍ ପଞ୍ଚ ପ୍ରାଣ ଦ୍ୱାରା ଯେଉଁ ଆଳତୀ, ପଞ୍ଚ ପ୍ରାଣ ଦ୍ୱାରା ମୋର ବି ପଞ୍ଚ ପ୍ରାଣ ଦେଇକି ମୁଁ ଆଳତୀ କରୁଛି, ଯେଉଁ ପଞ୍ଚପ୍ରାଣ ଦେଉଛି ଅର୍ଥ ବାବାଙ୍କ ସହିତ ପୁରାପୁରି ଯେଉଁ ଭକ୍ତ ସେ କେତେ ମଗ୍ନ ହେଉଛି ତାହା ଆଳତୀରୁ ଜଣାପଡ଼ିଯିବ। ଆଳତୀ କଲା ଅଛନ୍ତି ଲୋକ କାନ୍ଦନ୍ତି, ଆଳତୀ କଲା ଲୋକମାନଙ୍କର କେଉଁ ସ୍ତରରେ ରହିଯାଇଛି ତାକୁ ଆପଣ ଅନୁଭବ କରିପାରିବେନି। ଯିଏ ସମସ୍ତଙ୍କର ସେ ଭାବ ନଥାଏ, କିଛି କିଛି ଅଛନ୍ତି ସେଇ ସ୍ତରରେ ସେମାନେ ପହଞ୍ଚିଯାନ୍ତି, ସେମାନେ ଶରୀର ତତ୍ତ୍ୱଟାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥାନ୍ତି ଯେ ଆମେ ଏଠି ଅଛୁ, ଶରୀରରେ ଅଛୁ। ସେ ଯେଉଁଠି କରୁଥାନ୍ତି ଆରତୀ ସେ ଭାବୁଥାନ୍ତି ଆମେ ଶରୀରରେ ଆରତୀ କରିଥାନ୍ତୁ। ପଞ୍ଚତତ୍ତ୍ୱରେ ଲୋକ ଏତେ ଡୁଏଲ୍ ହୋଇଯାଏ, ସେ କେଉଁ ସ୍ତରରେ ରହିବେ ତା ଆମେ ସାଧାରଣ ଲୋକ ବୁଝିପାରିବାନି, କିନ୍ତୁ ସେପରି ଭକ୍ତ ବି ଅଛନ୍ତି ବାବାଙ୍କୁ ସେ ପ୍ରତ୍ୟକ୍ଷଭୂତ ଭାବରେ ଦେଖିପାରନ୍ତି ଆରତୀ ଦ୍ୱାରା।
ଏଇଟା ହେଲା ପଞ୍ଚ ଆଳତୀ। ଏଇଟା ମନ୍ଦିରରେ ବାବାଙ୍କର ପଞ୍ଚ ଆଳତୀ କରାଯାଏ। ଆମର ଅନେକ ଦର୍ଶକ ଅଛନ୍ତି ଯେଉଁମାନେ ଘରେ ବି ସାଇ ବାବାଙ୍କର ଆଳତୀ କରନ୍ତି। ତ ଏମିତି କୁହାଯାଏ ଯେତେବେଳେ ବାବାଙ୍କର ଆଳତୀ କରାଯାଏ ପ୍ରଥମେ ତାଙ୍କର ପାଦ ଯୁଗଳରେ ଚାରିଥର ଆଳତୀ ପରିକ୍ରମା କରାଯାଏ, ତାପରେ ନାଭି ଦେଶରେ ଦୁଇଥର, ତାପରେ ମୁଖମଣ୍ଡଳରେ ଥରେ, ତାପରେ ତାଙ୍କର ସର୍ବାଙ୍ଗ ଶରୀରରେ ତିନିଥର। ଏହାର କିଛି ବିଶେଷ ଅର୍ଥ ଅଛି କି? ସପ୍ତ ଆଳତୀ ସାତ ଥର ବୁଲିବା କଥା, ଚାରିଥର ପାଦ ଦେଶରେ, ନାଭି ଏକ ହେଲା, ମୁଖମଣ୍ଡଳରେ ଦୁଇ, ସର୍ବାଙ୍ଗକେ ସାତ, ଏମିତି ହେଇକି ଚାରି ଦୁଇ ଛଅ, ଇଏ ହେଲା ଏକ ସାତ, ଏମିତି ସାତକୁ ପୁଣି ସାତ ଥର ବୁଲିବାକୁ ପଡ଼େ ସର୍ବାଙ୍ଗରେ ସାତ ଥର। ସାତ ଥର ମା ଯେମିତି ପିଲାଙ୍କୁ ରକ୍ଷା କବଚ ଭଳିଆ ଦିଏ, ଭକ୍ତ ଭଗବାନଙ୍କ ପାଇଁ କେତେ ଅନୁପ୍ରେରିତ ସେଥିରୁ ଅନୁମାନ କରାଯାଏ। ଭକ୍ତ କୌଣସି ଥୁଳି ଲଗେଇ ଦିଅନି ବାବାଙ୍କ ଦେହରେ, ଅର୍ଥ ଭକ୍ତ ଯିଏ ଭଗବାନଙ୍କ ଯାହା ବାବାଙ୍କୁ ସେୟା ଭକ୍ତର ସେହି ସ୍ତରରେ ସିଏ ଯିଏ ଯାହାର ଭକ୍ତ ସିଏ ତା ପାଇଁ ସେ ଭଗବାନ। ଭକ୍ତ ହେଲା ମା ଭଳିଆ, ମା ଯେମିତି ପିଲାର ଦେହରେ କେଉଁଠି ଧୂଳି ଲାଗିଲେ ଝାଡ଼ିଦିଏ, ଭକ୍ତମାନେ ଭଗବାନଙ୍କର କୌଣସି ଅଙ୍ଗ ପ୍ରତ୍ୟେକ ଅଙ୍ଗକୁ ଟଚ୍ କରିକି ଥାଏ ଯେ ମୁଁ ଏଇ ପ୍ରକାର ଆଳତୀ କରୁଛି ଯେ ବାବାଙ୍କର କିଛି ଅସୁବିଧା ନ ହେବ। ଯେ ପୃଥିବୀର ଯେତେ ସ୍ଥାନରେ ବାବାଙ୍କର ମନ୍ଦିର ନିର୍ମିତ ହୋଇଛି ସବୁ ସ୍ଥାନରେ ସେ ଏକା ପଦ୍ଧତିରେ ଚାରିଟି ଏକା ଅର୍ଥ ସମୟ ସ୍ଥାନ ଅନୁସାରେ ସମୟର କିଛି କିଛି ପାର୍ଥକ୍ୟ ଦେଖାଦେଉଥାଇ ପାରେ, କିନ୍ତୁ ପ୍ରାୟତଃ ଚାରିଟି ଏକ ଆରତୀ ସବୁ ମନ୍ଦିରରେ ଅନୁସରଣ କରାଯାଏ। ଆମେ ଯଦି ଦେଖିବା ବାବା ଯେତେବେଳେ ସସରରେ ଥିଲେ ସେତେବେଳେ ମଧ୍ୟ ତାଙ୍କର ଏ ଯେଉଁ ଆରତୀ ପରମ୍ପରା ଆରମ୍ଭ ହୋଇଥିଲା, ରାତିରେ ସେଜ ଆଳତୀ ଏବଂ କାକଡ଼ ଆଳତୀ, ପରବର୍ତ୍ତୀ ସମୟରେ ମଧ୍ୟାହ୍ନ ଆଳତୀ ଆରମ୍ଭ ହେଲା। ତ ସେତେବେଳର ଆଳତୀ ବାବା ଯେତେବେଳେ ସସରରେ ଥିଲେ ଏବଂ ବର୍ତ୍ତମାନର ଆଳତୀ, ୟା ଭିତରେ କିଛି ପାର୍ଥକ୍ୟ ଆପଣ ଲକ୍ଷ୍ୟ କରୁଛନ୍ତି ସେ ମଧ୍ୟରେ? ମୋତେ ତ କିଛି ପାର୍ଥକ୍ୟ ଦେଖାଯାଉନି। ସେତେବେଳରୁ ବାବାଙ୍କ ସମୟରେ ଯେମିତି ଚାରି ଟାଇମ୍ ଆରତୀ ହେଉଥିଲା, ଏବେ ବି ସେମିତି ଚାରି ଟାଇମ୍ ଆରତୀ ହେଉଛି। ସେତେବେଳେ ବି ସମସ୍ତେ ଦ୍ୱାରିକା ମାଈ ଭିତରେ ଯାଇକିରି ଏକାଠି ହୋଇ ରୁଣ୍ଡ ହେଉଥିଲେ, ବାବା ଦ୍ୱାରିକା ମାଈର ଉପରେ କାନ୍ଥକୁ ଆଉଜିକି ବସୁଥିଲେ, ସମସ୍ତେ ତଳେ ଆରତୀ କରୁଥିଲେ। ଏବେ ବି ସବୁ ସେମିତି ଭାବରେ ଆରତୀ କରାଯାଉଛି। ଆରତୀର ମହତ୍ତ୍ୱ ଏତେ ଅଧିକା, ବାବା ତାକୁ ଜଣେଇ ଦେବାକୁ ଚାହୁଁଥିଲେ ଯେ ଯେକୌଣସି ପରିସ୍ଥିତିରେ ମଧ୍ୟ ବାବାଙ୍କର ଆରତୀ ବନ୍ଦ ହେବା ଉଚିତ ନୁହେଁ। ସେଥିପାଇଁ ଦେଖନ୍ତୁ, ବାବା ମହାସମାଧି ନେଲା ପରେ ମଧ୍ୟ କିପରି ରାମଲାଲ ଯୋଶୀଙ୍କୁ ସ୍ୱପ୍ନରେ ଆସି କହିଦେଇଥିଲେ ଲକ୍ଷ୍ମଣ ମାମା ଯୋଶୀ। ପ୍ରଥମେ ପ୍ରଥମେ ଆମେ ଦେଖିବା ଯେ ବାବା ତ ନିଜର କୌଣସି ପୂଜା ଇତ୍ୟାଦିକୁ ସେ ଆଦୌ ବରଦା ଗ୍ରହଣ କରୁନଥିଲେ, ସେଗୁଡ଼ାକୁ ଅସ୍ୱୀକାର କରୁଥିଲେ। ସେ କହୁଥିଲେ ମୁଁ ହେଉଛି ଈଶ୍ୱରଙ୍କ ଦାସ, କିନ୍ତୁ ଭକ୍ତମାନେ ଅତିରିକ୍ତ ପ୍ରେମବଶତଃ ତାଙ୍କର ପୂଜା ଗୁରୁ ପୂର୍ଣ୍ଣିମାରୁ ଅନ୍ୟାନ୍ୟ ପୂଜା ସବୁ କରିବା ଆରମ୍ଭ କଲେ। ବାବା ରାମଙ୍କର ରାମନବମୀ ପୂଜା କରୁଥିଲେ, ସେଠି ଜନ୍ମାଷ୍ଟମୀ ପାଳନ କରାଯାଉଥିଲା, କିନ୍ତୁ ସେ ନିଜର ପୂଜା କରିବା ପାଇଁ କେବେ ଉତ୍ସାହିତ କରିନାହାନ୍ତି ତାଙ୍କର ଭକ୍ତମାନଙ୍କୁ। ଆଳତୀରେ ତିନୋଟି ଜିନିଷ ହୁଏ, କ'ଣ ହୁଏ ନା ଘିଅ, ସଳିତା, ଏବଂ ସେ ଜଳିଗଲା ପରେ କ'ଣ ହୁଏ ଗୋଟେ ମାନେ କିଛି ଗୋଟେ କିଛି ତାର ରହେ ନା ନିଶ୍ୱାସ, କଳା କିଛି ରହିଯାଏ, କଳା ରହିଯାଏ। ଏ ତିନିଟା ଜିନିଷ ଘିଅ, ଆପଣ ଘିଅ କ'ଣ କରେ ନା ଘିଅକୁ ସମର୍ପଣ କରାଯାଏ, ଘିଅକୁ ସମର୍ପଣ କରାଯାଏ, ସେଥିରେ ନିଆଁ ଲଗା ସଳିତା ନିଆଁ ଲଗାଯିବ ଏବଂ ତାପରେ ସେ ଆଳତୀ ହେବ। ଅଗ୍ନି ଯେମିତି ସେଇ ଯେଉଁ ଆମେ ଆଲୋଚନା କରୁ ଯେଉଁ ଧ୍ୱନି ବିଷୟରେ ବି ଆପଣ ଯେମିତି ଅଗ୍ନି ପାଖରେ ନିଜକୁ ଆପଣ ସମର୍ପଣ କରିଦିଅନ୍ତୁ, ସମର୍ପଣ କରିଦେଲେ କୌଣସି ଆଶା ନେଇକି ସମର୍ପଣ ଆପଣ କରନ୍ତୁନି। ଯେଉଁ ଆଳତୀ ବି ଆପଣ କରୁଛନ୍ତି ସେ ଆଳତୀ ବେଳେ କୌଣସି ନିଜକୁ ଖାଲି ସମର୍ପଣ କରିଦିଅନ୍ତୁ, ଅଗ୍ନି ସମ୍ମୁଖରେ ନିଜକୁ ସାକ୍ଷୀ ରଖିକିରି ଅଗ୍ନିକୁ ବାବାଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ ଏବଂ ସମର୍ପଣ କରିଦେଇକି ନିଶ୍ୱେଷ ହେଇଯାଆନ୍ତୁ ତାଙ୍କରି ସାଙ୍ଗରେ ମିଶିବା ପାଇଁ। ମୁଁ ଭାବୁଛି ଆଳତୀରେ ଇଏ ବି ଗୋଟେ ଗୁରୁତ୍ୱ ହେଇଯାଇପାରେ ନା କ'ଣ କହୁଛନ୍ତି? ନା ଠିକ୍ କଥା। ଏବେ ଯେତେବେଳେ ଆରତୀ ସମୟରେ ଆମେ ଶିରିଡ଼ି ଯାଉ ଏବଂ ସମାଧି ମନ୍ଦିରରେ ଉପସ୍ଥିତ ହଉ, ଆପଣ ଦେଖିବେ ଏକ ସ୍ୱରରେ ସବୁ ଭକ୍ତମାନେ ଆରତୀ ଗାନ କରୁଥିବେ, ସମସ୍ତଙ୍କର ସେ ଆରତୀ ଯେମିତି କଣ୍ଠସ୍ଥ ହେଇଯାଇଛି। ଗୋଟିଏ ସମୟରେ ସମସ୍ତେ ଭୁଲି ଯାଆନ୍ତି, ସମସ୍ତେ ଭୁଲି ଯାଆନ୍ତି ମୁଁ କିଏ, ସେମାନେ ଗୋଟିଏ ତାଙ୍କର ମନରେ ଆସେ ଆମେ ସମସ୍ତେ ହେଉଛନ୍ତି ଏଇ ଯେ ଆମ ସମ୍ମୁଖରେ ଯେଉଁ ବାବା ବସିଛନ୍ତି ଆମେ ହେଉଛେ ତାଙ୍କର ସନ୍ତାନ। ତ ଯେତେବେଳେ ସାଇବାବା ସ୍ୱୟଂ ଶରୀରରେ ଥିଲେ, ଆମେ ପଢ଼ିଛେ ସାଇ ସଚରିତରେ ଯେ ତାଙ୍କର ଭକ୍ତ ମେଘା ଯିଏକି ଗୋଟିଏ ଗୋଡ଼ରେ ଦଣ୍ଡାୟମାନ ହୋଇ ଅତି ନିଷ୍ଠାର ସହିତ ଏବଂ ଏକାଗ୍ରତାର ସହିତ ତାଙ୍କର ଆରତୀ କରୁଥିଲେ, ଏବଂ ଯାହା ଶ୍ରୀମତୀ ରାୟ କହିଲେ ଯେ ଯେତେବେଳେ ବାବା ଯେଉଁଦିନ 1918 ଅକ୍ଟୋବର 15 ତାରିଖରେ ମହାସମାଧି ବରଣ କଲେ, ତା ପରଦିନ ଏଇ ଗୋଟିଏ ଯେଉଁ ଚମତ୍କାରଟା ଘଟିଲା, ସେ ଯେଉଁ ଗ୍ରାମର ପୂଜକ ଲକ୍ଷ୍ମଣ ମାମା ଯୋଶୀ ତାଙ୍କୁ ସେ ସ୍ୱପ୍ନରେ ଦର୍ଶନ ଦେଇ ନିଦରୁ ଉଠେଇ ଦେଇ, ତା ବି ସ୍ୱପ୍ନରେ ଏକ ଅଂଶବିଶେଷ ଥିଲା, ତାଙ୍କୁ କହିଲେ ଯେ ବାପୁ ସାହେବ ଯେଉଁ ଭାବୁଛି ମୋ ମୃତ ସେ ଆସିବ ନାହିଁ, ତେଣୁ ତୁ ଆସ ଏବଂ କାକଡ଼ ଆରତୀ କର। ତେଣୁ ଆରତୀ ଉପରେ ବାବା କେତେ ପ୍ରାଧାନ୍ୟ ଦେଉଥିଲେ, ଏଥିରୁ
ସେ ଏଇପାଇଁ ପୁରା ଦେଉଥିଲେ ଯେ ସମ୍ପର୍କ ରକ୍ଷା କରିବା ପାଇଁ ଭକ୍ତ ଏବଂ ଭଗବାନ ଭିତରେ ଯେଉଁ ସମ୍ପର୍କ ତାକୁ ଆରତ ହିଁ ସେ ସମ୍ପର୍କକୁ ସୁଦୃଢ଼ କରିଥାଏ ଆଉ କୌଣସି ମାଧ୍ୟମ ନାହିଁ ଆପଣ ଅଗ୍ନି ଆପଣଙ୍କର ସାକ୍ଷୀ ରହିଲା ହେ ପ୍ରଭୁ ମୁଁ ଆପଣଙ୍କ ଏଇ ଅଗ୍ନିକେ ସାକ୍ଷୀ ରଖିକରି ଆପଣଙ୍କ ନିକଟରେ ମୋର ମୋ ଶରୀର ମୋର ମନ ମୋର ବିଚାର ସବୁକିଛି ମୁଁ ସମର୍ପଣ କରୁଛି ଆପଣ ତାକୁ ଆରତୀର ଭାବାର୍ଥକୁ ବି ଯଦି ଆପଣ ଯିବେ ଦେଖନ୍ତୁ ପ୍ରତ୍ୟେକ ଆରତୀ ମରାଠୀ ଭାଷାରେ ଲେଖା ହେଇଛି ବର୍ତ୍ତମାନ ତାକୁ ଓଡ଼ିଆରେ ଗୁରୁଜୀ ଅନୁବାଦିତ କରିଛନ୍ତି ଆଉ କିଛି ଭକ୍ତ ବି ଅନୁବାଦିତ କରୁଛନ୍ତି ଗୀତାର ସେ ଭାବାର୍ଥ ଗୁଡାକ ଆପଣ ଯିବେ ଯୋଉ ଗୋଟେ ଦାସଗଣଙ୍କର ଭଜନ ରେହେମ ନଜରକର ଅଭି ମେରେ ସାଇ ଆଉ ଯୋଉ ସାଇ ରେହେମ ନଜର କର ନା ସାଇ ତୁମେ କର କରୁଣା ପିଲାଙ୍କର ଲାଳନା ପାଳନା ଏର କେତେ ସୁନ୍ଦର ତାର ମାର୍ମିକ କେତେ ହୃଦୟ ସ୍ପର୍ଶୀ ଏ ଧାଡି ଗୁଡିକ ଜୀବନକୁ ତୁଚ୍ଛାଟରେ ଦେଲି ମୁଁ ବିତାଇ ସେ ତୁମ ବିନା ସାଥୀ ନ ରହିଲେ କେହି ମାନେ ଜୀବନଟାକୁ ମୁଁ ତୁଚ୍ଛାରେ ଆମେ ବିତେଇ ଦେଲୁ ଜାଣିପାରିଲୁନି କିଛି ଲାଷ୍ଟରେ ତମ ଛଡା ଆମର ଆଉ କେହି ସାଥୀ ପାଇଲି ନାହିଁ ତେଣୁ ଏ ଆରତୀ ଗୁଡାକ କେବଳ ଭାବର ଆଦାନ ପ୍ରଦାନ ବାବାଙ୍କ ପାଖରେ ଆଉ କିଛି ନୁହେଁ କଥୋପ କଥାଶୈଳୀରେ ଯେ ଆମେ ସମସ୍ତେ ଜାଣିଛନ୍ତି ଯେ ଭଗବାନଙ୍କୁ ପ୍ରସନ୍ନ କରିବାର ଗୋଟେ ଉପାୟ ହେଉଛି ଯେ ତାଙ୍କର ସ୍ତୁତି କରିବା ଏବଂ ତାଙ୍କର ପ୍ରଶଂସା କରିବା ଏଇଥିପାଇଁ କୁହାଯାଏ ପ୍ରେଜ୍ ଦି ଲର୍ଡ ଭଗବାନଙ୍କର ସ୍ତୁତି କର ପ୍ରଶଂସା କର ଆମେ କାହା ବିଷୟରେ ଯଦି ଭଲ କଥା କହିବା ସେ ନିଶ୍ଚୟ ଆମ ଖୁସି ହେବ ଆମ ଉପରେ ତେଣୁ ଭଗବାନଙ୍କ ବିଷୟରେ ଯିଏକି ଏଇ ସକଳ ସୃଷ୍ଟିର ସର୍ଜନା କରିଛନ୍ତି ଯାହାଙ୍କ ଦ୍ୱାରା ଏ ସକଳ ସୃଷ୍ଟି ଏବଂ ଆମକୁ ଯିଏ ଉତ୍ପତ୍ତି କରିଛନ୍ତି ଆମେ ଯଦି ତାଙ୍କୁ ତ କିଛି ଅର୍ପଣ କରିପାରିବା ନାହିଁ ତେଣୁ ତାଙ୍କର ବନ୍ଦନା କରିବା ତାଙ୍କର ସ୍ତୁତି କରିବା ଏବଂ ତାଙ୍କର ଆରତି କରିବା ଏହା ହେଉଛି ତ ସାଧାରଣ ଭକ୍ତମାନେ ଗୃହରେ ଯେତେବେଳେ ସେମାନଙ୍କର ଆରତି କରନ୍ତି ସେମାନଙ୍କ ପାଇଁ ଆଉ କିଛି ନୀତି ନିୟମ ଅନୁସରଣ କରିବା ଉଚିତ ହଁ ଲୁଗା ପାଲଟନ୍ତି ଶୁଦ୍ଧ ଶୌଚ ହୁଅନ୍ତି ଶୁଦ୍ଧ ଶୌଚ ହେଇକି ଲୁଗାଟି ଏଇ ଦିନ ଭିତରେ ଯେଉଁ ଲୁଗାଟି ପିନ୍ଧିଥାନ୍ତି ତାକୁ ପାଲଟି ଦିଅନ୍ତି ପାଲଟିକି ଆଉ ଗୋଟେ ଲୁଗା ପିନ୍ଧିଦିଅନ୍ତି ଆଉ ବାବାଙ୍କର ଆରତି ଏକକାଳୀନ ଯେଉଁ ପାଠ କରାଯାଏ ତା ଭିତରେ ଯେଉଁ ଚାଣ୍ଟିଂ ତା'ର ଯେଉଁ ଶବ୍ଦ ସଂଯୋଜନା ଭିତରେ ଆପଣଙ୍କ ହୃଦୟ ପୁରା ମଗ୍ନ ହେଇଯିବ ହୋଇଥିଲେ ଆପଣଙ୍କ ଶୁଣି ଶୁଣି କିଛି ଯଦି ମନେ ରଖିଥିବେ ଆପଣ ଶୁଣିକି ବି ଆପଣଙ୍କର ସାଇ ଆରତି ବୋଲି ପଞ୍ଚପ୍ରାଣରୁ ଭଲ ଗାଈ କରେ ମୁଁ ଆରତି ବାବା କରେ ପଞ୍ଚପ୍ରାଣ ଏଇ ପଞ୍ଚପ୍ରାଣକୁ ଆପଣ ସବୁ ନେଇକି ଲଗେଇଦେବେ ଏକ ଭାବରେ ଅଗ୍ନି ଭାବରେ ଅଗ୍ନି ତତ୍ତ୍ୱ ଯେମିତି ସବୁ ଜିନିଷକୁ ଖାଇଦେଇକି ଶେଷ କରିଦିଏ ନିଶେଷ କରିଦେଇକି କେବଳ ଭସ୍ମ ରଖିଦିଏ ଭସ୍ମ ହିଁ ଆପଣଙ୍କର ଚିତା ଭସ୍ମ ଲେପମ୍ ଗରଳ ପ୍ରସନ୍ନମ୍ ଦିଗ୍ପାଟ ଧରମ୍ ସେଇ ତାକୁ ଆଣିକି ଆପଣ ଟିକିଏ ମୁଣ୍ଡରେ ମାରନ୍ତି ଆସ୍ତେ ଆସ୍ତେ ସିଏ ବି ଉଦିର କାମ ବି ଦିଏ ଉଦି ଯେମିତି ଆମର ଭସ୍ମ ଯେଉଁ ପାଉଁଶ ଯେମିତି ଦିଏ ବା ଆରତୀକୁ ନେଇକି ଆପଣ ଶରୀର ସ୍ପର୍ଶ କରନ୍ତି ଲେଖିଛନ୍ତି ଗୁରୁ ଭାଗବତରେ ଗୁରୁଜୀଙ୍କର ଗୋଟେ ପଦ ମୋର ମନେ ପଡ଼ିଯାଉଛି ପ୍ରତି ଅଣୁ ଯୋଗୀ ଦେହର ଶୁଦ୍ଧ ହୋଇବା ଦରକାର ସାଥିରେ ମନର ଶୁଦ୍ଧତା ଆଚରଣରେ ପବିତ୍ରତା ତେଣୁ ଯୋଗୀର ଯିଏ ସାଧକ ହଉ କି ସେ ଭକ୍ତଟିଏ ହଉ କି ଜୀବଟିଏ ହଉ ଯିଏ ବି ହଉ ତ ସେତିକି ଟିକେ ମନକୁ ଶୁଦ୍ଧ ଅନ୍ତଃକରଣ ଶୁଦ୍ଧ କରି ମନକୁ ନିର୍ମଳ କରି ଶୁଦ୍ଧ ମନରେ କେବଳ ଏଇଠି ବାବା ଅଛନ୍ତି ମୁଁ ଅଛି ଆଉ କେହି ନାହାନ୍ତି ବାବା ମୋର ମୁରବୀ ବାବା ମୋର ଇଷ୍ଟ ବାବା ମୋର ଗୁରୁ ବାବା ମୋର ଭଗବାନ ଈଶ୍ୱର ଏଇଆ ଭାବିକିରି ଆରତି କରିବା ଉଚିତ ବାସ୍ତବିକ ଠିକ୍ ସାଇବାବାଙ୍କର ଆରତିର ମହାତ୍ମା ଏପରି ଯେ ତାହା ତାର ଆରାଧ୍ୟଙ୍କ ସହିତ ତାକୁ ନିକଟରୁ ଆହୁରି ନିକଟତର କରାଏ ବାବାଙ୍କ ସହିତ କଥୋପକଥନ ମାଧ୍ୟମରେ ଭକ୍ତଟିଏ କେମିତି ତାଙ୍କର ଆହୁରି ନିକଟତର ହୋଇପାରିବ ଏହା ହେଉଛି ଆରତିର ମହାତ୍ମା ତେଣୁ ମରାଠୀ ଭାଷାରେ ରଚିତ ଏହି ଆରତିର ଅର୍ଥ ବୁଝି ନପାରିଲେ ମଧ୍ୟ ସମସ୍ତ ଭକ୍ତ ସେ ଆରତିରେ ସାମିଲ ହେବା ପାଇଁ ଜୀବନବ୍ୟାପୀ ଉତ୍କଣ୍ଠା ରଖିଥାନ୍ତି ଯେତେବେଳେ ଶିରିଡ଼ି ଗଲେ ସେ ସୁଯୋଗକୁ ହରାଇବା ପାଇଁ ଚାହାନ୍ତି ନାହିଁ ଆରତିର ମହାତ୍ମା ବିଷୟରେ ସାଇବାବାଙ୍କର ଆରତି ବିଷୟରେ ଆଲୋଚନାରେ ଯୋଗ ଦେଇଥିବାରୁ ଶ୍ରୀମତୀ ରୀତା ରାୟ ଶ୍ରୀଯୁକ୍ତ କିଶୋର ଶତପଥୀ ଏବଂ ଶ୍ରୀଯୁକ୍ତ ଚିରଞ୍ଜୀବୀ ମିଶ୍ର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜୟ ଶ୍ରୀ ସାଇ ଗୁରୁଙ୍କର ଯେତେବେଳେ ଶରଣାଗତ ଶିଷ୍ୟ ହୁଏ ସେତେବେଳେ ତାକୁ ଯେମିତି ବର୍ଷା ଭିତରେ ଛତାଟିଏ ମିଳିଯାଏ ଆଶ୍ରା ମିଳିଯାଏ ସୁଖ ଦୁଃଖ ଭଲ ମନ୍ଦ ହସ ଲୁହ ସେସବୁକୁ ଭିନ୍ନ ଭାବରେ ଗ୍ରହଣ କରେ ନିନ୍ଦା ପ୍ରଶଂସାକୁ ଭିନ୍ନ ଭାବରେ ଗ୍ରହଣ କରେ ଏଠି ନିନ୍ଦା କରିବା ପାଇଁ ବହୁତ ଲୋକ ଆନନ୍ଦ ପାଆନ୍ତି ଅନ୍ୟର ନିନ୍ଦା କରି ଆନନ୍ଦ ପାଆନ୍ତି ସଜ ମାଛରେ ପୋକ ପକେଇ କିନ୍ତୁ ସେଥିରେ ସେ ଯଦି ଦୁଃଖ କରେ ତାହେଲେ କିଛି ଭଲ ଚିନ୍ତନ ପାଇଁ ସମୟ କମିଯିବ ସଦ୍ଗୁରୁଙ୍କ ପାଖରେ ତାଙ୍କର ଉପାସନା କଲେ ଆମେ ନିଜ ଭିତରେ ଅନୁଭବ କରିବା ଗୋଟିଏ ପ୍ରଶାନ୍ତିର ନିଳୟ ଆପଣଙ୍କୁ ବହୁତ ସୁସ ହେଉଥିବ ପାଣି ମଧ୍ୟ ମିଳିବ କିନ୍ତୁ ଯଦି ହାତର ଆଙ୍ଗୁଠି ସବୁ ଖୋଲା ହୋଇଥିବ ପାଣି କ'ଣ ପିଇହବ ସେସବୁ କୁଆଡ଼େ ଚାଲିଯିବ ପରା ସେମିତି ଭକ୍ତଟି ଯଦି କୁଭକ୍ତ ହୁଏ ତାହେଲେ ସେଇ ସମାନ ଶବ୍ଦ
ତା ମନ ଭିତରେ ଗୋଟିଏ ଭିନ୍ନ ତରଙ୍ଗ ସୃଷ୍ଟି କରିବ। ଭଲ କଥାକୁ ସେ ଭେଲ କରିକିରି ବୁଝିବ। ଯେଉଁଠି ସାଧାରଣରେ କଥା ସବୁ ହେବା କଥା, ନଖରେ ଛିଡ଼ିବା କଥା, ତା ପାଇଁ କଟୁରୀ ଦରକାର ହେବ, କୁରାଢ଼ୀ ଦରକାର ହେବ। ଆଉ ସବୁଠୁ ବଡ଼ କଥା ହେଲା, ପୃଥିବୀର ସବୁଠାରୁ ଧାରୁଆ ଅସ୍ତ୍ର ହେଉଛି ଜିଭ। ସେ ଜିଭ ଏମିତି କ୍ଷତ ସୃଷ୍ଟି କରିପାରେ ଯାହା ଖଣ୍ଡା ବି ହୁଏତ କରିପାରିବ ନାହିଁ। ତେଣୁ ଭକ୍ତଟିଏ ହିଁ ରହିଲେ ଭଲ, ସୁଭକ୍ତ ନ ହୋଇପାରିଲେ ନାହିଁ। କିନ୍ତୁ କୁଭକ୍ତ ହେଲେ ସମାଜ ପାଇଁ, ସଂସାର ପାଇଁ, ନିଜର ପାଖାପାଖି ଲୋକମାନଙ୍କ ପାଇଁ ବହୁତ କଷ୍ଟ, ବହୁତ ଅସୁବିଧାର କାରଣ ସେ ହୋଇଥାଏ। ତା'ର ଗୋଟିଏ ଭିନ୍ନ ପରିକଳ୍ପନା ଓଡ଼ିଶୀ ମାଧ୍ୟମରେ ଶ୍ରୀଗୁରୁ ଭାଗବତର। ସମାହିତ ତାର ଚିତ୍ତ ଚଞ୍ଚଳ ଚିତ୍ତ ଯେ ଭକ୍ତର ହୁଏ ନା ତାର ବୁଦ୍ଧି ସ୍ଥିର ପ୍ରତିବିମ୍ବ ଦିଶେ ନ ଭର ତରଙ୍ଗ ଯଦି ଉଠୁଥାଏ ଖଣ୍ଡିତ ଆକାଶ ଦିଶୁଥାଏ। ଶିଷ୍ୟରତି ଭକ୍ତି ଗୁରୁଙ୍କ ପାଇଁ ବୁଝତି କଲେ ବି ଭକ୍ତି ପ୍ରଦର୍ଶନ ସାମାନ୍ୟ ଜ୍ଞାନର ବିହୀନ। ଶୁଣେ ଗୁଢ଼ ତତ୍ତ୍ୱ କିନ୍ତୁ ନ ବୁଝିଥାଏ ଅର୍ଥ ସୀମିତ ବିଚାର ଯେ ପୁଣି ନିଜକୁ ମଣେ ମହାଜ୍ଞାନୀ। ମୂଢ଼ ଭକ୍ତର ବେଶୀ ଗର୍ବ ସଭିଙ୍କୁ ଭାବିଥାଏ ଖର୍ବ ଭାବେ ସେ ଯେଉଁ କର୍ମ କରି ଆଦୃତ ହେବ ଗୁରୁଦ୍ୱାରେ। ଭାବାତି ସଜ୍ଜର କାରଣେ ଭଲ ମନ୍ଦ କିଛି ନ ଜାଣି ପ୍ରଶଂସା ଲୋଡ଼େ ଗୁରୁ ଠାରୁ ସମ୍ମାନ ସଭିଙ୍କ ପାଖରୁ। ବୁଦ୍ଧିରେ ପଡ଼ଇ ପରଦା ଗୁରୁ କର୍ମରେ ଦିଏ ବାଧା ଶ୍ରୀ ଗୁରୁ କରିଲେ ଆକଟ ଅଭିମାନ କରେ ପ୍ରକଟ। ଭାବେ ଯେ ଭକତିକୁ ତାର ଗୁରୁ କରି
ସମ ଭକ୍ତଙ୍କ ସେବାରେ ଗୁରୁ ମିଳିବେ କି ପ୍ରକାରେ କି ଜ୍ଞାନ ହେବ ସେ ଭକ୍ତର ସାମାନ୍ୟ ବୁଦ୍ଧି ନାହିଁ ଯାର ଲୋଭି ଭକ୍ତ ফুল ভক্ত লোভি জেনে পারুড়া পোক ভকত খেড়ায় সুগন্ধ পারুড়া ছাড়ু থায় গন্ধ করে প্রদর্শন প্রণাম উচ্চ ক্রন্দন লোভী ভকত সদাসে ধন লুটিবার সকাশে ভাবিছি গুরু কৃপা করি কেহি ভক্ত জন করই মূঢ় আচরণ ভাবে গুরু যে দয়াবান তা খেল করিবে সহন প্রশংসা ঝড় মেলি দেলে ভাবন্তি গুরু হেবে তুষ্ট পাপ কুবি করিবে নষ্ট ধূর্ত ভক্ত সেবা মনরে থাকে দবা নবা গুরু চরণে ছুঁতান্তি লাভর দিন গণুতান্তি নাটক করন্তি কুমতি সতী কি রামঙ্ক মারুতি ভক্তঙ্কর
ଅଭିନେତା ସେ ଦିନର ସଭିଙ୍କୁ କରେ ଆକର୍ଷିତ ଠକିବା ପାଇଁ ଲଳାଇତ ଘୁଷୁରୀ ଥୋଡ଼ି ଲମ୍ବା କଲି ହାତୀ ସମହିବ କି ବୋଲି ତେଣୁ ଶୁଣ ଆହେ ସୁଜନ କୁଭକ୍ତକୁ କର ନିନ୍ଦୁକ ଅନ୍ୟ ଭକ୍ତଙ୍କର ଲଭିବାକୁ ଗୁରୁ ସାନ୍ନିଧ୍ୟ ନାଟକ କରନ୍ତି ନିର୍ବୋଧ କାଗଜ ଫୁଲର ସମାନ ରୂପ ଯେ ଖାଲି ଗନ୍ଧହୀନ କରନ୍ତି ଦେଖାଣିଆ କାମ ମନରେ ସ୍ୱାର୍ଥ ଯେ ଚର ସେହେତୁ ସଦା ଲୋଡ଼େ ମିତ ଦେଖିଲେ ଅଲୌକିକ କ୍ରିୟା ମନ ତାହାର ହୁଏ ମାୟା ମନ୍ତ୍ରତନ୍ତ୍ର ସାଧନା କରି ସାଧକ କିଛି ଶକ୍ତି ଧରି କରୁଥାଏ ହଟ ଚମଟ ପଢ଼ାଇ ବିପରୀତ ଶକ୍ତିକୁ ଆୟତ୍ତ କରିଥାନ୍ତି କିଛି କୁଭକ୍ତ ଶକ୍ତିର ଅପପ୍ରୟୋଗରେ ପଡ଼ନ୍ତି ପାପର ଖାଲରେ ଗୁରୁ ଖୋଜାରେ ବେଳେ ବେଳେ ଭକ୍ତ ପଡ଼ଇ ଧୂର୍ତ୍ତ ପାଲେ ଧୂର୍ତ୍ତ ପୂଜାଇ ବିପତ୍ତି ପୋଖରୀର ପାଣି ଯଦି ତରଙ୍ଗାୟିତ ତାହେଲେ ସେଥିରେ ମୁହଁ ଦିଶିବ ନାହିଁ, ଆକାଶର ଛାଇ ଦିଶିବ ନାହିଁ। ତେଣୁ ଚିତ୍ତ ସେମିତି ଯଦି ବିଭ୍ରାନ୍ତ ହୋଇଥାଏ, ଚିତ୍ତ ଅସ୍ଥିର ହୋଇଥାଏ, ତାହେଲେ ସେଠି ସୁରୂପ ଆମକୁ ଦିଶିବ ନାହିଁ, ଗୁରୁଙ୍କର ରୂପ ଆମକୁ ଦିଶିବ ନାହିଁ। ତେଣୁ ମନକୁ କେମିତି ସ୍ଥିର କରିବା, ସେଥିଲାଗି ଆମେ ଉପଯୋଗ କରିବା, ଉପଚାର କରିବା, ନିଜର ସମର୍ପଣ ଭାବ ରଖିବା। ସହୃଦୟତାର ସହିତ ଯିଏ ସାଇଙ୍କୁ ଡାକେ ସେ ଓ କରନ୍ତି। ବିଭିନ୍ନ ଭାବରେ ବିଭିନ୍ନ ପ୍ରକାରେ ସେ ସାହାଯ୍ୟର ହାତ ବଢ଼େଇ ଦିଅନ୍ତି। ଗୋଟିଏ ପାଦ ତାଙ୍କ ଆଡ଼କୁ ବଢ଼େଇଲେ ସେ ଦଶ ପାଦ ଆସି ଆମକୁ ଟାଣି ନିଅନ୍ତି, ଆମକୁ ଛାୟା ଦିଅନ୍ତି, ଆମର ସମସ୍ୟାର ସମାଧାନ କରନ୍ତି। ଆମକୁ ଜଣାପଡ଼େ ନାହିଁ, କାହିଁକିନା ମୁଁ ଭାବ ଭିତରେ ଆମେ ବୁଡ଼ିକିରି ଥାଏ ନା, ସେଇଥିପାଇଁ।
অপার লীলা তাঙ্কর। সেই লীলার গোটিয়ে গোটিয়ে আমাকে খালি তাঙ্ক সম্পর্কের জনাইব সে কথা নুহে, সে কেমিতি অনন্য সে কথা জানিবা সে কথা নুহে, জনাইব সে ভক্ত মানক সহিত কেমিতি প্রিয়, কেতে আপনার কেতে নিকটরে শ্রী সাই লীলা। জয় শ্রী সাই। গত অধ্যায়ে আমি শুনেছিলে কিপরি বাবা নন্দেন্দ্র অব্দুলকু তাঙ্ক গুরুঙ্কু কহি নিজ পাখকু ডকাই আনিলে, এবং অব্দুল মাত্র 20 বর্ষ বয়সে বাবাঙ্ক পাখু শিরিডি আসিলে, এবং বাবাঙ্কু সে এতে ভালো পাইলে যে সারা জীবন সে শিরিডিরে হি বিতাই দেইতিলে। এইপরি ঘটনাক্রমে সে বাবাঙ্কর অনেক সেবা করিলে, বাবা তাঙ্কু বহুত গুড়িয়ে দায়িত্ব দেইতিলে, এবং বাবা তাঙ্কু অনেক পরামর্শ মধ্যে দেইতিলে, বাবা তাঙ্কু নিজর পুত্র সম প্রেম করুতিলে। এবং এপরি এক ঘটনাক্রমে থরে বাবা তাঙ্কু দিন দুইটারে দুই হাতর আঞ্জুলা পাণিরে চন্দ্র পূর্ণ চন্দ্র চন্দ্র দর্শন করাই দেইতিলে। এহা দ্বারা বাবাঙ্কর পরম ব্রহ্মঙ্কর স্বরূপ সে জানিপারিতিলে, এবং ছাই বলি সারা জীবন বাবাঙ্ক সাঙ্গরে লাগি রইতিলে, এবং বাবাঙ্ক মহাসমাধি পরে মধ্যে সে বাবাঙ্কর সমাধির দায়িত্ব অনেক দিন পর্যন্ত নেইতিলে। এইপরি দয়াময় থিলে আম সাই, প্রত্যহ নিজ ভক্তঙ্কু সে পুত্র সম প্রেম করুতিলে, এবং সদা সর্বদা লীলা রচনা করে সমস্তঙ্কু রক্ষা করুতিলে। আসন্তু আজি শুনিবা সেইপরি আউ এক চমৎকারী সাই দিব্য লীলা। পুরন্দর কাকা আপন মানে আগরু মধ্যে তাঙ্ক বিষয়ে শ্রবণ করছেন, যে কি বাবাঙ্কর জনে অনন্য ভক্ত থিলে। সে দিনে শুক্রবার দিন সকালে আসে শিরিডিরে পৌঁছলে, এবং বালা সাহেব সিম্পিঙ্ক ঘরে নিজের আতিথ্য গ্রহণ কলে। সে বালা সাহেব সিম্পিঙ্কর জনে মধ্যে অত্যন্ত বন্ধু থিলে। তারপরে যেতবে সে মসজিদকু যাই বাবাঙ্কু প্রণাম কলে, বাবা সাঙ্গে সাঙ্গে হসি দেই কইলে, মু তুমকু হি অপেক্ষা করিলি, তুমি যেউঠারে অছ আজি মু সেঠাকু যাই মধ্যাহ্ন ভোজন করিবি, এবং মো সাঙ্গরে আউ দুজনকু মধ্য নেইকি যিবি। সাঙ্গে সাঙ্গে কাকা পুরন্দর কাকা অত্যন্ত খুশি হয়েগলে, এবং হাত যোড়ি কইলে, মোর কি ভাগ্য সাই মো ঘরকু আসিবে। কইলে বাবা, এয়াটুর বড় সৌভাগ্য মোর আউ কোন হইপারে, কিন্তু দয়া করি মতে কুহন্তু মু কোন কোন ব্যঞ্জন প্রস্তুত করিবি। বাবা সাঙ্গে সাঙ্গে কইলে, ভাত করিব, ডালি করিব, তরকারি করিব, ভজা করিব, এবং এক মশলা কচুড়ি মধ্যে তৈরি করিব। তাহা শুনি পুরন্দর কাকা হাত যোড়ি কইলে, বাবা মু নিশ্চিত ভাবে করিবি, এবং আপনার অপেক্ষা করে রইবি। এয়া কই সে ঘরকু ফেরি আসিলে, এবং নিজের জনে সহযোগী সহিত অত্যন্ত শ্রদ্ধা ও ভক্তির সহিত ব্যঞ্জন প্রস্তুত করিয়া লাগিগলে। যেতবে ব্যঞ্জন প্রস্তুত সরিগলা, সেতবে সে বাবাঙ্কু প্রণাম করি বাবাঙ্কর কিছু উদি আনি সে প্রসাদ উপরে পকাই দেলে, কারণ উদি উপরে তাঙ্কর অখণ্ড বিশ্বাস থিলা। সে জানিথিলে বাবাঙ্কর উদি থরে যেউথরে পড়ি যায়, বাবাঙ্ক আশীর্বাদ সদা সর্বদা তাঙ্ক সহিত লাগিকি রুহে। এইপরি ভাবরে যেতবে ব্যঞ্জন প্রস্তুত সরিগলা, সে মধ্যাহ্ন আরতি করিয়া পাই মসজিদকু গলে, এবং যেতবে মধ্যাহ্ন আরতি সরিগলা সে সাঙ্গে সাঙ্গে তরতর হয়ে নিজ ঘরকু ফেরি আসিলে, এবং শ্রদ্ধার সহিত হাত যোড়ি কেবল সাইঙ্কু স্মরণ করিবার লাগিলে। তাঙ্কর ইচ্ছা থিলা সাই কিপরি জলদি আসি তাঙ্কর নিজে প্রস্তুত করিথিবা খাদ্য খাই খুশি হয়েযিবে। এই সময়ে পাঁচজন ফকির আসি পৌঁছিলে, কলে আমি আসিছু তোম ঘরকু আতিথ্য গ্রহণ করে খাইবাই, আমাকে গণ্ডে খাইবাকু দেব কি? পুরন্দর কাকা জানিথিলে বাবা সদা সর্বদা কহন্তি, খাইবা সময়রে যদি তোম ঘরকু কেই আসি অন্ন মাগে বা খাইবাকু মাগে, কেবে হেলে তাকু রিক্ত হস্তরে ফেরাইব নাই, এপরিকি নিজে বসিথিবা খাইবাই যদি মধ্যে কে মাগে, নিজে বরং ভোকিলা রইযিব, কিন্তু নিজ ঘর দুয়ার মুখকু আসিথিবা কোনসি ব্যক্তিকু কেবে হেলে ভোকিলা ফেরাইব নাই। তেণু সাঙ্গে সাঙ্গে পুরন্দর কাকা অত্যন্ত বিনম্রতার সহ প্রণাম করে সেই পাঁচজন যাক ফকিরঙ্কু আড়ি বসাই শ্রদ্ধার সহ তাঙ্কু আকণ্ঠ ভোজন করাইলে। সেমানে মধ্যে অনেক আশীর্বাদ করে গলে, এবং গলাবেলে কহিদেই গলে আউ কিছু ফকির আসছন্তি খাদ্য রখিথাও। পুরন্দর কাকা হাত যোড়ি কইলে, আজ্ঞা নিশ্চিত ভাবে মু সেমানঙ্কু মধ্যে অপেক্ষা করিবি। এই সময়রে পুরন্দর কাকাঙ্ক সহযোগী আসি চুপচাপ তাঙ্ক কান পাখে কইলা, আমি তো অল্প লোকঙ্ক পাই রোষেই করিলে, এতে লোক আসলে আমি কেমতি খাইয়াকু দেবা? পুরন্দর কাকা কইলে, তুমি বিলকুল ব্যস্ত হো নাই, যে থরে সাইঙ্ক শরণরে পশিছি তার কেবে হলে কিছু হব নাই, বরং সাই সদা সর্বদা তাকে রক্ষা করিবে। ঠিক তা পরে পরে 20 জন ফকির আসি পৌঁছিলে। পুরন্দর কাকা তাঙ্কু মধ্যে অত্যন্ত খুশির সহিত খাইবাকু দেই বিদা কলে, দেখিলা বেলকু আউরি খাদ্য বলিথিলা। পুনি 10 জন ফকির আসি পৌঁছিলে, তাঙ্কু মধ্যে খাইয়াকু দেলে, কিন্তু বাবা সে পর্যন্ত আসি নথিলে, তেণু পুরন্দর কাকা অত্যন্ত বিমর্ষ হয়ে যাইতিলে, তাঙ্কর মন অত্যন্ত দুঃখ হয়ে গলা। তেণু সে কিছু পানপত্র এবং কিছু দক্ষিণা ধরি পুনি দৌড়িলে মসজিদ আড়ুকু, যাইকি বাবাঙ্ক পাদ পাখে পড়ি কইলে, বাবা মোর কোন ভুল হয়ে গলা কি, আপনার কাহিঁকি আসলে নাই? বাবা টিকি হসি দেই কইলে, কি কইলা মু আসিনি বলি?
ମୁଁ ପୁରା ଆସିଥିଲି ଆହୁରି କିଛି ଫକୀରଙ୍କୁ ସାଙ୍ଗରେ ନେଇ। ତୁମେ ଏତେ ସୁନ୍ଦର ଖାଦ୍ୟ ପ୍ରସ୍ତୁତ କରିଥିଲ, ମୋ ମନ ଏପର୍ଯ୍ୟନ୍ତ ଖୁସି ହୋଇଯାଇଛି, ମୁଁ ଏପର୍ଯ୍ୟନ୍ତ ମୋର ତଣ୍ଟି ପର୍ଯ୍ୟନ୍ତ ଖାଦ୍ୟ ହୋଇଯାଇଛି। ତାହା ଶୁଣି ତାଙ୍କ ମନ ଖୁସି ହୋଇଗଲା। ତୁମେ ବ୍ୟସ୍ତ ହୁଅ ନାହିଁ, ତୁମେ ଯାହା ଖାଦ୍ୟ କରିଛ ସମସ୍ତେ ଖୁସିରେ ଖାଇବେ। ତୁମେ ଏକ କାର୍ଯ୍ୟ କର, ବାଲା ସିମ୍ପି ଯାହା ଘରେ ତୁମେ ରହିଛ ତାଙ୍କୁ ଏବଂ ତାଙ୍କର ପରିବାରକୁ ମଧ୍ୟ ନେଇ ଭୋଜନ କରାଅ। ସାଙ୍ଗେ ସାଙ୍ଗେ ଖୁସି ହୋଇ କାକା ଫେରିଆସିଲେ ଏବଂ ବାଲା ସିମ୍ପି ଏବଂ ତାଙ୍କ ପରିବାରକୁ ମଧ୍ୟ ନିମନ୍ତ୍ରଣ କରି ତାଙ୍କୁ ମଧ୍ୟ ଭୋଜନ କରାଇଲେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ଥିଲା, ତାପରେ ମଧ୍ୟ କିଛି ଭୋଜନ ବଳିଥିଲା, ଯାହାକୁ କି ସେ ପରବର୍ତ୍ତୀ ସମୟରେ ତା ପରଦିନ ପ୍ରସାଦ ହିସାବରେ ନିଜ ଘରକୁ ବମ୍ବେ ନେଇଗଲେ ଏବଂ ନିଜର ପିଲାମାନଙ୍କୁ ମଧ୍ୟ ଦେଇଥିଲେ। ଦେଖନ୍ତୁ କି ଆଶ୍ଚର୍ଯ୍ୟ, ଯେହେତୁ ତାଙ୍କ ମନରେ ଶ୍ରଦ୍ଧା ଭକ୍ତି ଏବଂ ବିଶ୍ୱାସ ଥିଲା ଏବଂ ସେ ବିଶ୍ୱାସର ସହିତ ସେ ଉଦି ଗୋଳାଇଥିଲେ, ତେଣୁ ବାବା ଏତେ ଲୋକ ଖାଇଲା ପରେ ମଧ୍ୟ ତାଙ୍କର ଖାଦ୍ୟ ଆହୁରି ବଳକା ହେଲା। ଏହା ସମ୍ଭବ ହୋଇପାରିଥିଲା କେବଳ ସାଇଙ୍କର ଲୀଳା ଯୋଗୁଁ। ବାବା କହିଥିଲେ, ତୁମେ ମୋତେ ଯାହା ବି କର, ଯଦି ଶ୍ରଦ୍ଧାର ସହିତ ଡାକିବ ମୁଁ ନିଶ୍ଚିତ ଭାବରେ ତୁମ ପାଖରେ ପହଞ୍ଚିବି। ବରଂ ଧନ ରତ୍ନ ନ ଦେଇ କେବଳ ଶ୍ରଦ୍ଧାର ସହିତ ସାଇଙ୍କୁ ଯଦି ଆମେ ପ୍ରଣାମଟିଏ ମଧ୍ୟ କରିବା, ସାଇ ସଦା ସର୍ବଦା ଆମ ଡୋରିରେ ବନ୍ଧା ହୋଇ ରହିବେ ଏବଂ ଆମକୁ ରକ୍ଷା କରିବେ। ଏହାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଆଜି ଶ୍ରବଣ କଲେ, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବିନୀତ ଅନୁରୋଧ, ଏହା ସାଇଙ୍କର ହିଁ ବାକ୍ୟ। ଯଦି ଖାଦ୍ୟ ଖାଇବା ସମୟରେ ଆପଣଙ୍କ ଘରକୁ କେହି ଆସେ ଏବଂ ଖାଦ୍ୟ ମାଗେ, କେବେ ହେଲେ ତାକୁ ରିକ୍ତ ହସ୍ତରେ ଫେରାଇବେ ନାହିଁ। ବରଂ ସେ ଗାଈଟିଏ ହେଉ, ପଶୁଟିଏ ହେଉ କିମ୍ବା ମଣିଷଟିଏ ହେଉ, ଯଦି ଆପଣ ତାକୁ ଏକ ଅଭୁକ୍ତକୁ ଖାଦ୍ୟ ଖୁଆଇବେ, ତେବେ ସାଇ ନିଶ୍ଚୟ ଭାବରେ ଆପଣଙ୍କ ଉପରେ ଖୁସି ହେବେ ଏବଂ ଆପଣଙ୍କୁ ଆଶୀର୍ବାଦ କରିବେ। ଏହିପରି ଦୟାମୟ ଥିଲେ ଆମ ସାଇ। ପ୍ରତ୍ୟେକ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ତେବେ ଆଜି ପାଇଁ ଏତିକି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ। ବାବା ହିଁ ତ କହିଛନ୍ତି, ତମେ ଯଦି ମୋ ଆଡ଼କୁ ଚାହିଁବ ମୁଁ ତମ ଆଡ଼କୁ ଚାହିଁବି। ଆମେ ଯୁଆଡ଼କୁ ଚାହିଁବା ଦୃଶ୍ୟ ତ ସେମିତି ହେବ ନା। ଆମେ ଯଦି ଆକାଶକୁ ଚାହିଁବା ଆକାଶକୁ ଦେଖିବା, ମାଟିକୁ ଚାହିଁଲେ ମାଟିକୁ ଦେଖିବା, ନିଜ ପାପୁଲିକୁ ଚାହିଁଲେ ପାପୁଲିକୁ ଦେଖିବା, ଆଉ ଆଖି ବୁଝିଦେଲେ ସାଇଙ୍କୁ ଦେଖିବା। ଗର୍ବ କରି ମଣିଷ ନିଜକୁ ବେଶୀ କଳୁଷିତ କରିଥାଏ, ନିଜେ ନିଜକୁ ଦୃଶ୍ୟ ହୁଏ ନାହିଁ। ଗୌରବ ମଣ୍ଡିତ ହେବା ପାଇଁ ଚେଷ୍ଟା କରି ମଣିଷ ବେଳେବେଳେ ଏମିତି କର୍ମ ସବୁ କରେ ଯେଉଁଥିରେ ସେ ଉପରକୁ ନୁହେଁ ତଳକୁ ଖସିଯାଏ। ଗୋଟିଏ ପରିବାର ଭିତରେ, ଗୋଟିଏ ସମାଜ ଭିତରେ ଆମକୁ ବଞ୍ଚିବାର ଅଛି। ଅନେକଙ୍କର ଋଣ ନେଇ ଆମେ ବଢ଼ୁଥାଏ। ଆମ ଜନ୍ମ ପୂର୍ବରୁ ଜନ୍ମ ପରେ ଏମିତିକି ଝୁଣ୍ଟି ପଡ଼ିଲେ ଆମକୁ କେହି ଜଣେ ଦରକାର ଉଠାଇ ଦେବା ପାଇଁ। ଆମେ ନିଜେ କ'ଣ ପାରିବା? କେଉଁ ସମ୍ପତ୍ତି, କେଉଁ ଧନ, କେଉଁ ଘର, କେଉଁ ମାନ, କେଉଁ ସିଂହାସନ ଝୁଣ୍ଟି ପଡ଼ିଲେ ହାତ ବଢ଼େଇବ ଆମକୁ ଉଠାଇବା ପାଇଁ? ତା ବୋଧେ ନୁହେଁ। ତେବେ ମନକୁ ସ୍ଥିର କରିବା ପାଇଁ, ଶାନ୍ତ କରିବା ପାଇଁ ଆମକୁ ସାହାଯ୍ୟ କରେ ଶ୍ରୀ ସାଇ ଭଜନ।
ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ଗୋଟିଏ ଅମୃତମୟ ଧାଡ଼ିରୁ ଆମେ ସାରିବା। ତରଙ୍ଗ ଯଦି ଉଠୁଥାଏ ଖଣ୍ଡିତାକାଶ ଦିଶୁଥାଏ, ମନ ଯଦି ତରଙ୍ଗମୟ ସେଠି ଖଣ୍ଡିତ ଆକାଶ ଦିଶିଲା ପରି ଖଣ୍ଡିତ ମୁଁଟି ହିଁ ଦୃଶ୍ୟ ହେବ, ଅନ୍ୟ କିଛି ଦୃଶ୍ୟ ହେବ ନାହିଁ। ଆଉ ସେହି ମୁଁକୁ ନେଇ ଆମେ ଯଦି ବିଚାର କରିବା, ସେ ହାତୀର ଲାଞ୍ଜ ଧରି ହାତୀ କେମିତିଆ ସେଇଟା ଭାବିଲା ଭଳି କଥା ହେବ, ଆମେ ନିଜ ପାଖରେ ନିଜେ କେମିତି ଛୋଟ ହୋଇଯିବା, ଅନ୍ୟମାନେ ଆମକୁ କେମିତି ବିଚାର କରୁଛନ୍ତି ତାକୁ ଦେଖୁ ଦେଖୁ ଆମେ ସୀମିତ ହୋଇଯିବା, ଆମର ଧାରା ଆମର ଗୋଟିଏ ପାଦ ପାଦ ଯେଉଁ ଆଗକୁ ବଢ଼ୁଛି ସହସ୍ର ପାଦ ଯିବା ପାଇଁ ସେ ଯେମିତି ବାଟ ବଣା ହୋଇଯିବ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଥିବେ ଆମ ସାଙ୍ଗରେ, ନିଜ ଚିନ୍ତନ କେମିତି ଶୁଦ୍ଧ ହେବ, ଆମେ କେମିତି ତାଙ୍କର ଦର୍ଶନ ପାଇବା, ନିଜ ଅନ୍ତର ଭିତରେ ନିଜର ଅନ୍ତରକୁ କେମିତି ଗଢ଼ିବା ତାଙ୍କର ମନ୍ଦିର କରି ସେଇ ଦିଗରେ ବ୍ରତୀ ହେବେ। ଏମିତି ଥିବେ ଆମ ସାଙ୍ଗରେ। ଜୟ ଶ୍ରୀ ସାଇ।